ବାରମ୍ବାର ମୁଣ୍ଡବିନ୍ଧା ହେଉଛି କି? ଜାଣନ୍ତୁ କାରଣ ଓ ଏଥିରୁ ମୁକ୍ତି ପାଇବାର ସହଜ ଉପାୟ। ଅନେକ ଲୋକ ପ୍ରତିଦିନ ମୁଣ୍ଡବିନ୍ଧାରେ ପୀଡ଼ିତ ହୋଇଥାନ୍ତି। ଅଧିକାଂଶ ସମୟରେ ଏହାକୁ ସାଧାରଣ ସମସ୍ୟା ଭାବି ଅଣଦେଖା କରାଯାଏ। କିନ୍ତୁ ବାରମ୍ବାର ମୁଣ୍ଡବିନ୍ଧା ହେବା ଶରୀରର କୌଣସି ସମସ୍ୟାର ସଙ୍କେତ ହୋଇପାରେ। ତେଣୁ ଏହାର କାରଣ ଜାଣିବା ସହ ଠିକ୍ ସମୟରେ ସତର୍କ ହେବା ଜରୁରୀ। ମୁଣ୍ଡବିନ୍ଧାର ପ୍ରମୁଖ କାରଣ କମ୍ ପାଣି ପିଇବା, ଯାହାଦ୍ୱାରା ଶରୀରରେ ପାଣିର ଅଭାବ ହେଲେ ଡିହାଇଡ୍ରେସନ୍ ହୁଏ। ଏହା ମସ୍ତିଷ୍କକୁ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରି ମୁଣ୍ଡବିନ୍ଧା ସୃଷ୍ଟି ହୋଇପାରେ। ଠିକ୍ ସମୟରେ ଖାଦ୍ୟ ନ ଖାଇବା, ଦୀର୍ଘ ସମୟ ଖାଲି ପେଟରେ ରହିଲେ ରକ୍ତରେ ଶର୍କରାର ମାତ୍ରା କମିଯାଏ, ଯାହା ମୁଣ୍ଡବିନ୍ଧାର ଏକ ସାଧାରଣ କାରଣ। ଅଧିକ ସମୟ ସ୍କ୍ରିନ୍ ବ୍ୟବହାର, ମୋବାଇଲ, ଲାପଟପ୍, କମ୍ପ୍ୟୁଟରକୁ ଦୀର୍ଘ ସମୟ ଦେଖିଲେ ଆଖି ଉପରେ ଚାପ ପଡ଼େ। ଏହି ଚାପ ମୁଣ୍ଡବିନ୍ଧାକୁ ବଢ଼ାଇପାରେ। ପର୍ଯ୍ୟାପ୍ତ ନିଦ ନ ହେବା, ପ୍ରତିଦିନ 7ରୁ 8 ଘଣ୍ଟାକୁ କମ୍ ଶୋଇଲେ ଶରୀର ଓ ମସ୍ତିଷ୍କକୁ ଶରୀରକୁ ବିଶ୍ରାମ ମିଳେ ନାହିଁ। ଏହା ମୁଣ୍ଡ ଭାରି ଲାଗିବା ସହ ଯନ୍ତ୍ରଣାର କାରଣ ହୋଇପାରେ। ମାନସିକ ଚାପ, ଅଧିକ ଚିନ୍ତା, ଉତ୍କଣ୍ଠା ଏବଂ ଷ୍ଟ୍ରେସ୍ ଯୋଗୁଁ ବେକ ଓ ମୁଣ୍ଡର ମାଂସପେଶୀ ଟାଇଟ୍ ହୋଇଯାଏ, ଯାହା ମୁଣ୍ଡବିନ୍ଧା ସୃଷ୍ଟି କରିଥାଏ। ତେବେ ଏହି ମୁଣ୍ଡବିନ୍ଧାରୁ ଆଶ୍ୱସ୍ତି ପାଇବେ କିପରି? ଦିନସାରା ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ନିୟମିତ ସମୟରେ ପୌଷ୍ଟିକ ଖାଦ୍ୟ ଖାଆନ୍ତୁ, ମୋବାଇଲ କିମ୍ବା ଲାପଟପ୍ ବ୍ୟବହାର ସମୟରେ ମଝିରେ ମଝିରେ ଆଖିକୁ ବିଶ୍ରାମ ଦିଅନ୍ତୁ, ପ୍ରତିଦିନ 7ରୁ 8 ଘଣ୍ଟା ନିଦ ନିଅନ୍ତୁ। ଷ୍ଟ୍ରେସ୍ କମାଇବା ପାଇଁ ଯୋଗ, ଧ୍ୟାନ ଓ ହାଲୁକା ବ୍ୟାୟାମ କରନ୍ତୁ। ସଠିକ୍ ଭଙ୍ଗୀରେ ବସି କାମ କରିବାର ଅଭ୍ୟାସ କରନ୍ତୁ। ଏହାଦ୍ୱାରା ମୁଣ୍ଡବିନ୍ଧା କମିପାରିବ।